कौन है तुम मुझे जानी मुझे मेडिसिन नहीं खाई घर पलैब ओडिशा जाऊन मो पाखे रही सुट करनी बॉडी एठी थंडार केयर नहीं तो ड्यूटी के जीव ड्यूटी देह खराब ना जीवन ड्यूटी आम दिनिया कहते छुट्टी नहीं आसे केते दिन छुट्टी नहीं मेरे को डेली तो देह खराब हो कह फ्रिज रहा भाई लगुच ठंडा ना होजे पूरा मते ओडिशा रहियो ओडिशा पळैबी हाय फ्रेंड्स गुड मॉर्निंग जय जगन्नाथ जय साईराम आपण समस्ते केमिति अछंती भगवान पाखे प्रार्थना आपण समस्ते भलो थांतु मो देह जमा भलो नाही संग माने काली पाखे मते प्रबल ज्वर से स्वामी जाइछंती मेडिसिन आया पाई देखिया कोन होची आ गुड खा गिड ना आओ जा आज खाई दियो जा आज मो देह खराब 2 दिन है 2 दिन है भात भात खाई ना से मो स्वामी जाकि माछ आनचंती से निजे हाथ माछ रांधे माछ लगे खाइना भात रुचियो से जाकि माछ नहीं आसचंती कि माछ आनच बाहला माछ खाई आम माछ रोषे सब प्रिपेयर हो गला देखो सागे रोषे कर भूख जोर है यहाँ गुट्टा पुट्टा दियो देखु सांग मैंने स्वामी केमी रोषे एक ध्यान देकी रोषे कर माछ भाजुंट क्या बनना कैमेरा ऑन हो बनाऊना देख केमी माछ भाजुन देखो देखो कि सुंदर देखा पूरा लाल देखा बहुत सुंदर देखा देखा रांधिला केमी कौन है देखिए आउ देखो देखो
ଦେଖନ୍ତୁ ସେ କେମିତି ମନ ଧ୍ୟାନ ଦେଇକି ରୋଷେଇ କରୁଛନ୍ତି ଭଲସେ ଯେହେତୁ ଖିଆ ହେଇଥିଲା କେତେ ଦିନ ହେଲା ଆଇଁଷ କାର୍ତ୍ତିକ ପୂର୍ଣ୍ଣିମା ସେ ବି ତ କାର୍ତ୍ତିକ ମାସର ପଞ୍ଚକ ପାଳିଥିଲେ ସେଇପାଇଁ ସେ ଆଜି ପୁରା ମାଛକୁ ମନ ଧ୍ୟାନ ଦେଇକି ରାନ୍ଧୁଛନ୍ତି। କମ ରଖ ବେଶୀ ପକେଇ ଦିଅ ଆଳୁ କମେଇ ଦିଅ। ଦେଖନ୍ତୁ ସାଙ୍ଗମାନେ ମସଲାଟିକୁ ସିଏ କେମିତି ଭଲ ଭାବରେ କଷି ଦେଇଛନ୍ତି ପୁରା ଲାଲ ଦେଖାଉଛି। ଏବେ ଆଳୁକୁ ଧରିକି ତାପରେ ଆଳୁକୁ କେମିତି ପକେଇବେ ମସଲା ଉପରେ ପୁରା ତର ତର ହେଇକି ସବୁ ଢାଳି ଦେଲେ। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ ସେ କେମିତି ରୋଷେଇରେ ନିଜକୁ ପୁରା ଆଗର ରଖିବା ବୋଲିକି କେମିତି ପୁରା ଆଗେଇ ଚାଲିଛନ୍ତି। ଦେଖନ୍ତୁ ସେ କାହାକୁ ସେ ଅନଉନାହାନ୍ତି ସାଙ୍ଗମାନେ ଦେଖନ୍ତୁ। ମାଛ ଢାଳୁଛି କହୁନ ପାଣି ଟା ନଉଥିବ ନା ରାତି ପକେଇକି ଖିତ ଦେବି ଏଇଟା କାଟିଦେବି। ଦେଖନ୍ତୁ ସାଙ୍ଗମାନେ ଫାଇନାଲି ଆମର ରୋଷେଇ ସରି ଆସିଲାଣି। ଓହ୍ଲେଇବା ସମୟରେ ସିଏ କଣ କଣ ସବୁ ପକଉଛନ୍ତି ଦେଖନ୍ତୁ। ଫିସ୍ ମସଲା ଆଉ ଟିକେ ଆମର ଧନିଆ ପାଉଡର ଆଉ ଗରମ ମସଲା ତାପରେ ହଉଛି ଆମର ପୁରା ଜଣାଶୁଣା ଫେଭରାଇଟ ଜିନିଷ ହେଲା ଅତି ପ୍ରିୟ ଧନିଆ ପତ୍ର। ଦେଖନ୍ତୁ ସାଙ୍ଗମାନେ ମାଛ ତରକାରୀ ଆପଣଙ୍କୁ କେମିତି ଦିଶୁଛି ଆଉ କେମିତି ଲାଗୁଛି ଆପଣ କହିପାରିବେନି ଆଉ ମୁଁ ଖାଇଲା ପରେ କହିବି କେମିତି ଲାଗୁଛି। ଦେଖନ୍ତୁ ସାଙ୍ଗମାନେ ଆମର ଗରମ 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 ଭାତ ଏଇଟା ହେଲା ଏଇ ତରକାରୀ ଆପଣମାନେ କେହି ଖାଇନଥିବେ। ଆପଣ ସମସ୍ତେ ମାଛ ଖାଇଥିବେ କିନ୍ତୁ ଏଇଟା ହଉଛି ଆମର ମାଛ କେମିତି ଆଳୁ ପକାଇକି ମସଲା ଦିଆ ହେଇକି ପୁରା କଷା ହେଇଛି। ଏଇଟା ହଉଛି ବାହାଲା ମାଛ ଆଳୁ ବିଲାତି ପକା ହେଇକି ମସଲା ପକାଇ ପୁରା ଝୋଳ ହେଇଛି। ଯେହେତୁ ଆଜି ଛାଡ଼ ଖାଇ ଆଉ ବା ଆଇଁଷ ନ ଖାଇକି ରହିବୁ କେମିତି ସେଇପାଇଁ ଆମର ଆଜି ପ୍ରସ୍ତୁତ ହେଇଛି ମାଛ ଝୋଳ ମାଛ ପୁଣ୍ଟି ଆଳୁ କଷା ଭାତ ଗରମ ଭାତ। ଦେଖନ୍ତୁ ସାଙ୍ଗମାନେ ଆମେ ଯୋଉ ଏତେ ପରିଶ୍ରମ କରି ରୋଷେଇ କରିଥିଲେ ଆମେ ପରିଶ୍ରମର ଅନ୍ତ ଘଟିଲା ଆମେ ଏବେ ଖାଇବା ପାଇଁ ବସିଗଲୁ। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ।